ପିକନିକର ଗୋଟେ ଦିନ ରହିଲା ନା ପିଲା ମାନେ ଟୁଆ ଗୋଟେ ବି ଚାନ୍ଦା ନେଇ ଦେବାର ସେ ପିଲା କୃଷ୍ଣ କହୁଥିଲା ଯେ ଏଇ ବିଅର ଆନମୁ ସେ ଦିନ ପୋପଡ଼ି ବନାମୁ ଏନେ ସେ ପିଲା ଯେ ଦେଖା ଦର୍ଶନ ନେଇ ଦେବାର ନା ତାର ତର ପିଲା କଲ୍ କରୁଛେ ର ହ୍ୟାଲୋ କିନ ଅଛୁବେ ସ୍କୁଲ ବାର ବୁଲେଇ ଆସିଥିଲି ବୋ ଅଙ୍ଗନବାଡ଼ି ସେଣ୍ଟର ପାଖେ ହେନ୍ତାଲି କାମ ଅଛି ଜଲ୍ଦି ଆ ହଁ ରଖୁଛେ ହଁ ହଁ ଠିକ୍ ଅଛେ ବୋ ଯୋଉଛେ ର ଯୋଉଛେ ର ରଖୁଛେ ହେଁ ରଖୁଛେ ভিতরে আছে কি এটা দেখতো লক করে দিকে ভাগিছে যে ভিতরে নেই দেখবার কেমন হচ্ছে বলি আয়োর মা ଡିସିଜନ ନମା ଯେ ଶୁଣୁ ମାଲ ଗୋଟେ ସେଟିଂ କରିଦେବ 2022 ଗଲା 2023 ଆସବା ନା ଆର ଦୁନିଆକୁ ରହିଲା ଗୋଟେ ବି ସେଟିଂ ନାହିଁ ଆମର ଦେଖ ଗୋଟେ କଥା ଶୁଣୁ ତୁ 2022 ନା ଜେନ୍ତା ନେଇଥିଲୁ କେଁ 2023 ନେ ଭିନ୍ଦି ଥନ ଜେନ୍ତା ନେଇ କହୁ ଦେଖ ଭାଇ ଜେନ୍ତା ଆହୁରି ଗୋଟେ ବି ସେଟିଂ କରିଦେ ୟାର ତୁ ତ ଦୁଇଟା କରିଛୁ ଭାଇ ଦେଖ ଗୋଟେ କରିଦେବୁ ଦେଖ ଯେ ଶୁଣୁ ମୁଇଁ ସେ ବାବା ଗୋଟେ ନା ଜାଣିଛେ ସେ ଯେନ୍ ସେ ପଡ଼ାତେ ବସିଛି ଯେ ହଁ ସେନ ଅଛି ଯେ ହଁ ହେ ପରେ ଟୁକେଲ ସେଟିଂ କରି ଦେସି ପରେ ବର୍ଷି ତୁ ଉଡ଼ା କୋଉ ଦିନ ହଁ ହଁ ଚାଲ ଯିବା ତ ନେଲେ ବାବା ଯିବା ଟିକେ ମାଗମା ହେ ଯେ ଗୁନୁ ପଇସା ଦେଲା ନା କି ନିଗ ସେ ତ କହୁଛ ଫୋନ ପେ କରିଦେବି ବୋଲୁଛି ସେ ତ ହେ ଧନ୍ଦା ନା କି ଦିନ ଦେବାର ତ ବୋଲ ସେ ଘନ ତ ଏ ଦି ପାରେ କେତେବେଳେ ଦେବା ଯେ ଏ ମାନେ ଦି ଦେବାର କଥା ନା ଭାଇ ଦେଖ ପିକନିକ ତ କାଲକେ ରହିଲା କାଲକେ ଦିନ ବି ନି ନା ଯେନ୍ତା କରିବି ଇ କରବାର ପଡ଼ବା ଯେ ଯୁ ଏବେ ସନ୍ଧ୍ୟା ବି ଆସୁଛି ନା ବାବା ଲୋକ ଇନଷ୍ଟାଗ୍ରାମ ବି ନିନ
ଇନଷ୍ଟାଗ୍ରାମ ନେଇନ ନେଇନ ବାବା କେନ୍ତା କଲେ ହବ ବାବା ଇନଷ୍ଟାଗ୍ରାମ ଆସବ ହେତିର ଲାଗି ତ ଲାଗି ଟୁକେଲ ନେଇ ପଡ଼ବା ହଁ ପ୍ଲେ ଷ୍ଟୋରକେ ଯିବୁ ମୋବାଇଲର ହଁ ଯିବୁ ବାବା ଇନଷ୍ଟାଗ୍ରାମ ସର୍ଚ୍ଚ କରିବୁ ଡାଉନଲୋଡ଼ କରିବୁ ହଁ ମୋବାଇଲ ନମ୍ବର ତି ଲିଙ୍କ କରିବୁ ହଁ ଟୁକେଲ ମାନର ଭିଡ଼ିଓ ଦେଖିବୁ ଫଲୋ କରିବୁ ଜି ବାବା ମୁଁ ଫଲୋ କରିନି ପାରେ ঠিক মুই যা টাইম নে তো সে মানে স্কুটি বোলেরো ধরি করে স্টার্ট করি করে ভাগি যাস না বাবা মুই ঠিক কুদিনি পারে ফলো নি করি পারে বাবা বাবা তোকে ফলো কি না কইরা কিন ফলো সেদিনা ইনস্টাগ্রাম নে লাগাই তো ফলো রে টাচ কর ফটাবু ও ফেসবুক নে অ্যাড ফ্রেম মানে করছিস না হ্যাঁ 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 না বাবা হ্যাঁ হ্যাঁ করবি বাবা করবি এবে জেন ফাস না নি দেখলি ড্যান্স হ্যাঁ ଯେ ଟ୍ରେଣ୍ଡିଂ ସଙ୍ଗ ଅଛି ଦିନ ପୁତ୍ରି କମଳିଆ ବଲ ଥିଲା ଯେ ଯେ ବାବା 2023 ନେ ଟୁକେଲ ସେଟିଂ ହେବେ ତ ହଁ ବାବା ପ୍ରଣାମ ହରିଓମ ବାଛା ଉଠ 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 ବାବା ମୋର ଯାଦବ ଟିକେ ଦେଖବାର ଅଛି ଯାଦବ ହଁ ବାବା କାଗଜ ନେ ଆନି କାଗଜ ଫଟୋ କାଢି କରି ଆଣିଛ ଯେ ବାବା ଭିତରେ ତମେ ଚଉଲ ଆଣିଥିଲ ଆଣିଥିଲି ହଁ ବାବା ମୋର କନ୍ୟା କେ ଜରୁଛି କିଛି କିଛି ଔଷଧ ପତ୍ର ଦିଅନ୍ ତୋର କନ୍ୟା କେତେ ବର୍ଷ ହେଇଛେ ମୋର କନ୍ୟା କେ 35 ହଁ ବାବା ତୁ ଔଷଧ ଦଉଛ ହଁ ଦିଅନ୍ ଖୁଆଇଦେବୁ କିଛି କିଛି ଦାନ କର ହଁ ବାବା ମୋର ନେତ କିଏ ଅଛି ନା ବାବା ଭଲେ ଥାଅ ଭଲେ ଥାଅ ଯେ ବାବା ତମେ ଲବ୍ ବିଷୟରେ ଜାଣିଛ ଆର୍ ପାଙ୍ଗନ ପାଙ୍ଗନ ବିଷୟରେ ଜାଣିଛ ଯେ ଏଇଟା କେନ୍ତା ଜାଣିଲ ବାବା ସେ ସଲା ଜାତକ ଫଟୋ କରି କରି ଆଣବାର କଥା ରେସନ କାର୍ଡ ଫଟୋ କରି କରି ଆଣିଛି